ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ସାମିଲ ହେବେ ଦଳର ସମସ୍ତ ଶୀର୍ଷ ନେତା। ସବୁ ରାଜ୍ୟରୁ ଭର୍ଚୁଆଲରେ ଯୋଡ଼ି ହେବେ ରାଜ୍ୟସ୍ତରୀୟ ପଦାଧିକାରୀ। ଲୋକାଭିମୁଖୀ ଯୋଜନା ଜନତାଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଜୟନ୍ତପୁରରେ ଜଳିଗଲା ପିଚୁ ଫ୍ୟାକ୍ଟ୍ରି। ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। 4 ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ପୁଣି ଭାଇରାଲ ହେଲା ଛାତିଥରା ଭିଡିଓ। ଗୋଟିଏ ମିନିଟ୍ରେ 10 ରାଉଣ୍ଡ ଏୟାର ଫାୟାରିଂ। ଗୁଳି ଫୁଟାଉଥିବା ଯୁବକ କେଭିଏନ୍ ଗ୍ୟାଙ୍ଗ ହୋଇଥିବା ସୂଚନା। ଘଟଣାର ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। କେବଳ ଭାରତରେ ନୁହେଁ, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ମୋଦି। 70% ଗ୍ଲୋବାଲ ଆପ୍ରୁଭାଲ ରେଟିଂ ସହ ମୋଦି ଦୁନିଆର ସବୁଠୁ ଅଧିକ ଲୋକପ୍ରିୟ। ଆମେରିକାର ଦ ମର୍ଣ୍ଣିଂ କନ୍ସଲ୍ଟ ରିପୋର୍ଟ। 6ରେ ରାଷ୍ଟ୍ରପତି ବାଇଡେନ୍, 10ରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ। ବିଜେଡି କର୍ମୀଙ୍କ ପରେ ସର୍ବସାଧାରଣରେ ମନ୍ତ୍ରୀଙ୍କ ଗୁଣ୍ଡାଗର୍ଦ୍ଦି, ଲୋକଙ୍କ ପ୍ରଶ୍ନ। ସୁଟିଂ ବେଳେ ଚିଙ୍କି ଉଠିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ନେବା ସହ କଲେ ଦୁର୍ବ୍ୟବହାର। କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ତ ଖୋଲିଲା ରାଜ୍ୟ ସରକାରଙ୍କ ଅସଲ ମୁଖା। ଗୋଟିଏ ପଟେ ମନରେଗା ଅର୍ଥ ପାଇଁ କେନ୍ଦ୍ରକୁ ଲେଖୁଛନ୍ତି ଚିଠି, ଏପଟେ ରାଜ୍ୟ ପ୍ରତି ଗାଁରୁ ମନରେଗା ମହାଦୁର୍ନୀତିର ମାଡ଼ମଳା ଅଭିଯୋଗ। ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଉରକେଲାରେ ସରୁନି ସ୍ୱେରେଜ କାମ, ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ସହରର ବିଭିନ୍ନ ସ୍ଥାନରେ ଖୋଳା ହୋଇପଡ଼ିଛି ରାସ୍ତାଘାଟ। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା ଓ ନୀରବ ସ୍ଥାନୀୟ ପ୍ରଶାସନ। ଟି20 ବିଶ୍ୱକପ୍ରେ ଆଜି ଅପରାହ୍ନରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ। ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବ ମ୍ୟାଚ୍ର ଫଳାଫଳ। ଆଫଗାନିସ୍ତାନ ଜିତିଲେ ଭାରତ ସେମି ଆଶା ଉଜ୍ଜୀବିତ, ନ୍ୟୁଜିଲାଣ୍ଡ ଜିତିଲେ ସବୁ ରାସ୍ତା ବନ୍ଦ।